କୋଭିଡ୍ ଅବସ୍ଥା ଆମ ଲଗାତାର ଭାବରେ ଉନ୍ନତି ଘଟୁଛି। ଆମେ ମୁଖ୍ୟତଃ ତିନିଟା କଥା ଦେଖିବା, ଦୈନିକ ସଂଖ୍ୟା କେତେ ଆଡ଼ ହେଉଛି, ଆକ୍ଟିଭ ଲୋକ କେତେ ଅଛନ୍ତି, ହସ୍ପିଟାଲରେ କେତେ ଲୋକ ଅଛନ୍ତି, ଇଏ ସବୁଥିରେ ଆମକୁ ଡାଉନୱାର୍ଡ ଟ୍ରେଣ୍ଡରେ ଅଛେ। ସଂଖ୍ୟା କମୁଛି, ଦୈନିକ ସଂକ୍ରମଣ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା କମି 12,000 ପାଖାପାଖି ଅଛି, ଆଣ୍ଡ ହସ୍ପିଟାଲରେ ଯେଉଁ ଲୋକ ଅଛନ୍ତି ତା ବି ସଂଖ୍ୟା ଲଗାତାର ଭାବେ କମି ଚାଲିଛି। ଜମା ଏଇ କଥା ଆପଣ ଆଗରୁ ଜାଣିଛନ୍ତି, ଚିନ୍ତା କିଛି ବଢ଼ୁ ନାହିଁ, ସେଇଭଳିଆ ଆପଣଙ୍କ ଏକ୍ସପୋନେନ୍ସିଆଲ ବଢ଼ୁ ନାହିଁ, ସିଏ ସ୍ଥିର ଭାବରେ ଅଛି, ବଢ଼ୁ ତ ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି ଏଠି ଯାହା ହସ୍ପିଟାଲରେ ଲୋକ ଆଡ଼ମିସନ ହେବା ସଂଖ୍ୟା ବି କମିଛି, ତେଣୁ ସେଭଳି ବ୍ୟସ୍ତ ହେଲା ଭଳିଆ ସିଚୁଏସନ୍ ନାହିଁ। ଦେଖନ୍ତୁ ଏଇଟା ତ ଯେଉଁଠି ଅଧିକା ଡାକ୍ତରଖାନା ଅଛି ସେଠି ତ ମୃତ୍ୟୁ ଅଧିକା ହେବ। ଏଠି ଆମ କୋଭିଡ୍ ଫାସିଲିଟି ଏଠି ଅଧିକା, କୋଭିଡ୍ ଡାକ୍ତରଖାନା ଅଧିକା, ଏଠି ICU ଫାସିଲିଟି ଅଧିକା, ମୃତ୍ୟୁ ଅଧିକା ହେବା ସ୍ୱାଭାବିକ କଥା। ଡେଙ୍ଗୁ ବି ରାଜ୍ୟ ଯଦି କହିବେ ପ୍ରାୟ 1,000 ପାଖାପାଖି କେସ୍ରୁ 714 ହେଉଛନ୍ତି BMC ଏଇ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା, ଆଉ ଗଲା ମାସ ଯାହା ସଂଖ୍ୟା BMC ଏରିଆରେ ବଢ଼ିଛି ନିଶ୍ଚିତ ଭାବରେ, କିନ୍ତୁ ସେଇ ଆରାଉଣ୍ଡ 30-40 ଡେଙ୍ଗୁ କେସ୍ ପ୍ରତିଦିନ ଆମକୁ ନୋଟିସ୍ ଆସୁଛି, ଏଭଳିଆ ଅଧିକା ଉପରକୁ ଯାଉନି। ଯେଉଁମାନେ ଘରୋଇ ହସ୍ପିଟାଲରେ ଟେଷ୍ଟ କରୁଛନ୍ତି ସେଇଟା ରହୁଛି କି ତଥ୍ୟ ନା? ଶୁଣନ୍ତୁ, ଆମେ ଘରୋଇ ହସ୍ପିଟାଲମାନଙ୍କୁ କହିଛୁ ସେମାନେ ଯେଉଁ ଦେଖନ୍ତୁ ଡେଙ୍ଗୁ ଭାଇରସ୍ ଡାଇଗ୍ନୋସିସ୍ ହେବ ଏଲିସା ମେଥଡ଼ରେ, ସେମାନେ କେହି ଏଲିସା ମେଥଡ଼ରେ କରୁନାହାନ୍ତି। ସେମାନେ ଯେଉଁ କାର୍ଡ଼ ଟେଷ୍ଟ କରୁଛନ୍ତି ସେଇଟା ନନ୍ ସ୍ପେସିଫିକ୍, ତା ଦେହରେ ଫଲ୍ସ ପଜିଟିଭିଟି ବହୁତ ଅଧିକା। ସମସ୍ତ ଲାବୋରେଟୋରୀ ଆମେ ନିବେଦନ କରିଛୁ, ସେ ଯଦି ପଜିଟିଭ୍ ପାଉଛନ୍ତି ବ୍ଲଡ଼ ପଠାନ୍ତୁ ତୁରନ୍ତ, ଆଇଦର କ୍ୟାପିଟାଲ ହସ୍ପିଟାଲ, RMRC, କୋଟାମ ସେଣ୍ଟ୍ରାଲ, ସେଠି ପଠାନ୍ତୁ। ତେଣୁ ମନା କେଉଁଠି କରାହେଇନି। ଦ୍ୱିତୀୟ କଥା, ତାପରେ ଆମେ ସମସ୍ତ ଅରବାନ PSC CSCରେ ବ୍ଲଡ଼ କାଢ଼ି ଟେଷ୍ଟ କରିବା ପାଇଁ ବନ୍ଦୋବସ୍ତ କରିଛୁ, ତେଣୁ ଲୋକମାନେ ନିକଟସ୍ଥ ଅରବାନ PSC ଯାଇକି ବ୍ଲଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ। ସାର୍, ଏକ୍ମୋ ମେସିନ୍ ବର୍ତ୍ତମାନ କେତୋଟି ଆସିଲାଣି? ଏଇଟା DMET ବୁଝୁଛନ୍ତି, ମୋ ପାଖରେ ତଥ୍ୟ ନାହିଁ। ଦେଖନ୍ତୁ, ଆପଣ ଗୋଟେ ଟେଲିସ୍କୋପିକ ଭିଜନ ରଖିଲେ ହେବନି, ଖାଲି ସଂକ୍ରମଣ ଦେଖିକି ସବୁ ଜିନିଷ ବନ୍ଦ କରିଦେ ତା ବି ନୁହଁ। ତେଣୁ ବର୍ତ୍ତମାନ ଇଏ ପରୀକ୍ଷଣ ଭାବରେ ଦେଖିବାକୁ ପଡ଼ିବ ବଢ଼ୁଛି ନା ନାହିଁ। ପରୀକ୍ଷା ପିଲାମାନେ ତ ପାଠ ପଢ଼ିବେ, ସ୍କୁଲକୁ ତ ଯିବା ଦରକାର। ଆମେ କେତେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରି ସ୍କୁଲ ଯଦି ଚଲେଇ ପାରିବା ତାହେଲେ ଅସୁବିଧା କ'ଣ? ନାଇଁ, ଆପଣ ସଙ୍ଗୀନ ହେବ ବୋଲି କାହିଁ ଭାବୁଛନ୍ତି? ସଙ୍ଗୀନ ନହେବି ପାରେ, ଯେହେତୁ ଏଇଟା ସ୍ପେକୁଲେସନ୍ ବଢ଼ିବ। ଅନ୍ୟ ରାଜ୍ୟରେ ଆମେ ଦେଖୁଛେ କେରଳ ବଢ଼ୁଛି, ଅନ୍ୟ କଣ୍ଟ୍ରିରେ ବଢ଼ିଛି, କିନ୍ତୁ ଆମର କ'ଣ ସ୍ଥିତି ହେବ ଆମେ ବର୍ତ୍ତମାନ ସବୁ ଆତଙ୍କିତ ହେବାର କିଛି ଉଚିତ ନୁହଁ। ଆମେ ପ୍ରସ୍ତୁତ ଅଛେ, ଆମର ବ୍ୟବସ୍ଥା ଅଛି, ଆମେ ବ୍ୟବସ୍ଥାକୁ ଆକ୍ଟିଭେଟ୍ କରିକି ରଖିବା। ଆସନ୍ତା 6 ମାସ ପାଇଁ ଆମ ପାଇଁ କ୍ରିଟିକାଲ୍ ହେବ, ଯଦି 6 ମାସ ଭିତରେ ସଂକ୍ରମଣ ହାତ ନିୟନ୍ତ୍ରଣରେ ରହିଲା ତାହେଲେ ଆତଙ୍କିତ ହେବାର କିଛି ନାହିଁ।